ଯାହା ଅଛି ଗୁରୁ ଆଜ୍ଞା ସକଳ ପ୍ରମାଣ ସିନା ଦେଇଛନ୍ତି ଆନନ୍ଦିତ ରଖିଛନ୍ତି ଭାବଚିତ୍ର। ଏହି କଲା ଭ୍ରମର ଜାଗି ଅଛି ଯାହା ମନ ଭିତର ଅନନ୍ତପୁରେ ମାୟା ଲାଗିଛି ନୀଳାଞ୍ଚଲେ ଏକା ସର୍ବସିଦ୍ଧି। ଜ୍ଞାନକୁ ବିଚାର କର ଆନନ୍ଦିତ ରଖି ମନରେ ଭିତର ସକଳ ଚରିତ୍ର ଗୁଣ ଅଛି ମହାମାୟା ଦେଖ। ଏହି ଫଳ ନୃପତି ଜଗତର ସୃଷ୍ଟି ମଣିକାଞ୍ଚପୁରେ ରହି ବାସ କରିଛନ୍ତି ଅଲେଖ ମୂରତି ଭୁବନ ରଖିଛନ୍ତି ଶକ୍ତି। ବଡ଼ ବ୍ରହ୍ମାଣ୍ଡ ଜ୍ୟୋତି ଏ ଜ୍ଞାନରେ କରତା ଆଣିଛନ୍ତି ଭାବ ଏକା। ସକଳ ବିଚାର କର ମନରେ ଆଦର ରଖିବେ କୃଷ୍ଣ ଚନ୍ଦ୍ର ସୂର୍ଯ୍ୟ ଦିବାକର। ଭାବନା ନାହିଁ କିଛି ମନରେ ଭିତର ଆଦର ରଖିବେ କିମ୍ପାଇଁ ପୁର। ସମସ୍ତ ସକଳ ବିଚାର କରି ଆନନ୍ଦ ରହିବ ଡାକିବେ ହରି। ଲଜ୍ଜାକୁ ଯେ ତ୍ୟଜ୍ୟା କରିବ ଆପଣ ଗୁରୁ ବ୍ରହ୍ମ ଜ୍ଞାନ ପାଦରେ ଚରଣ। ଭଜ ଚିତେ ମନ ଧ୍ୟାଇ ଆଗବର ହୋଇ ସେହି ରୂପ ନାହିଁ ଯାର କିଛି ଅନନ୍ତ ଭିତରେ ବାହାର ହୋଇ। ରାମକୃଷ୍ଣ ବେନି ଚରଣ ମୂଳ ଡାକିଛନ୍ତି କରି ଜ୍ଞାନ। ଆନନ୍ଦିତ ରୂପ କରି ବେଦ ସୃଷ୍ଟି ଚରଣ କରପାଦ। ବିଚାରଣ କଲେ ଆନନ୍ଦିତ ରକ୍ଷା କର ଆହେ ଜଗନ୍ନାଥ। ସର୍ବଦା କରିଣ ବିଚାର ମନ ଲାଗିଛି ଗୋପପୁରେ ବଚନ। ଶୁଣ ସାଧୁଜନ ହେତୁ କର ଜ୍ଞାନ ଭାବ ଚରଣ ମାନ ଲେଖିଛନ୍ତି ଧର୍ମ ଆନନ୍ଦିତ ଗୁଣ ଗୋଟି ସକଳ ଲେଖିଲେ ମହାସୃଷ୍ଟି। ତାଙ୍କର ବିଚାର ଅନେକ ଅଛି ମଣିକାଞ୍ଚରେ ରହି ଭାବନା କଲେ ଶକ୍ତି। ରୂପରେଖ ନାହିଁ ମାୟା ହୃଦର ଧ୍ୟାନ ଜାଗି ରଖିଥିଲେ ତାଙ୍କ ନାମ ଚରଣ। ବେଦ ଦେବ ମହାମୁନି ଜାଗିଥିଲେ ଆଣି ରୂପ ଯୋଗେଶ୍ୱର ନାଥ ଜାଗିଥିଲେ ବ୍ରହ୍ମାଣ୍ଡ। ଏହି ମନ ଶିକ୍ଷା ଗୁରୁ ଦେଇଲେ ଆପଣ ହୃଦୟରେ ଶିକ୍ଷା ବାନ୍ଧିଛନ୍ତି ଗୁରୁ ଜ୍ଞାନ। ଲାଗିଲାଣି ଲୟ କୀର୍ତ୍ତି ମହିମା ଯୋଗ ମଣିକାଞ୍ଚପୁରରେ ଅଛି ମୋର ଥାବ। ଅନନ୍ତ ଭିତରେ ମହିମା ଡାକୁଛନ୍ତି ଆଣି ଗୁଣ ସୃଷ୍ଟି ଦେବ ଚକ୍ର କରାଇଲେ ବାଣୀ। ବେଦ ଅନୁମତି ଦେଲେ ଅନୁମାନ ଯୋଗ ବିଷ୍ଣୁ କୁଳେ ଜାତ ହେଲେ କମଳାଙ୍କ ଦେବ। ଏମନ୍ତ ଶିକ୍ଷା ଗୁରୁ ଆତଙ୍ଗରେ ଡାକି ନାରାୟଣ ରୂପେ ତାହା ଭିଆଣ ଯେ ସୃଷ୍ଟି। କରୁଣା କେଶବ ନାମ ହେଲାଣି ଉତ୍ପତ୍ତି। ବେଦବର ଚାହିଁଣ ଯେ କଲେ ବିଚାରଣ। ଏମନ୍ତ ମହିମା ଯୋଗ ଉତ୍ପତ୍ତିର ଜ୍ଞାନ ଲାଗିଅଛି ଫଳ ସୃଷ୍ଟି କରୁଣା କେଶବ। ଅନନ୍ତ ଭିତରେ ମାୟା ଲାଗିଅଛି ଦେଖ ସ୍ୱର୍ଣ୍ଣରୁ ଶବଦ ମାୟା ବାରତା ଯେ ଜ୍ଞାନ। ଆତ୍ମା ଗୁରୁଦେବ ଶକ୍ତି ଲେଖିବେ ପୁରାଣ। ଶକ୍ତି ରୂପେ ମନ ଦେଇ ଶୁଣିବ ଟିକନ୍ନ। ଏହି ଜ୍ଞାନ ରୂପେ ଦାତା ଭକତ ଯେ ଭାଇ
বান্ধবা পুরুষ অন্ত যোগ কলা যাই নিত্যানন্দ সত্যপাদে কলে দর্শন মহাবাহু রূপে সে যে পাইলে চিহ্ন বর্ণ জ্ঞান রূপে ভক্তি রূপে মন তেজ সাই আত্মা রূপে যোগেশ্বর আনি অন্তর্যামী দয়াময় রখিথিব ভাব চক্রধারী অনেক বিচার মান କରାଇବ হরি নারায়ণ রূপে তাহা ধ্যান যে কলে অনন্তপুরে যাতনা রখিলে উৎপত্তি সংসারর মায়া গুণ রখিদেলে কৃতি ভাবয়ে চরণ মান কোলে বিস্ময় রূপচক্রধর দেলে কোলে অনুভব ଏହି ଗୁଣ ସୃଷ୍ଟି ମାତ୍ର କରିଲେ ତିଆର ଜଗତର ସ୍ୱାମୀ ସେ ଯେ କରିଲେ ବିଚାର ଅନ୍ତର୍ଯ୍ୟାମୀ ନାଥପତି ଅନନ୍ତ ମୂରତି ତାଙ୍କର ଚରଣ ଦେଲେ ମହାଯୋଗେଶ୍ୱର ସୃଷ୍ଟିଏ କାରଣମାନ ଦେଲେ ଅନୁଭବ ଏମନ୍ତ ଯେ ମାତ୍ର ଗୁଣ ଲଗାଇଲେ ନିଧି କର୍ମ ବୋଲେ ଜ୍ୟୋତିର୍ମୟ କରିଲେ ଧ୍ୟାନ শক্তি বলবন্ত দেলে গুরু আত্মা দেব চরণ সদরবানা দেইলে ঠাকুর সর্বদা যে দেব সৃষ্টি মহামায়া গতি অনেক বিচারণ কোলে জ্যোতি ব্রহ্মাণ্ড করতা ধ্যান কোলে যোগদান আনন্দরে রূপরেখ নাহি মায়া গুণ ভাবয়ে চরণ কীর্তি করায়ে উৎপত্তি সকল মহিমা জাত করাইলে দেব অনেক যে ভাব রস লাগিଅଛି ময় দুনিয়া সময় দেখি ভাব করুଥିଲେ মহামহাবীর জ্যোতি মহাবল শক্তি আনন্দর কৃপারে মন দেইন যে লয় জ্ঞানকু যে লগাইলে আনন্দ রূপ ଏହି ଚକ୍ରଧର ଅନ୍ତ କରିଲେ ଭମର ଜ୍ଞାନକୁ ଯେ ରଖିଦେଲେ ଅନ୍ତର୍ଯ୍ୟାମୀ ସୃଷ୍ଟି ମାୟାଧର ରୂପେ ତାହା କରିଲେ ଉତ୍ପତ୍ତି ଏମନ୍ତ ଯେ ଯୁଗମାନ କଲେ ଅବତାର ବିଚାରଣ କରିଛନ୍ତି ଯୁଗ ମହାପାଳ ধর্ম রূপে চাহিন যে কোলে কর্মদান এমন্ত জ্ঞান রূপে আনন্দিত মন বেদ শিক্ষা আনন্দরে কোলে গুরুদেব অনন্তপুরে জাত করিলে ঠাকুর উৎপত্তি অনন্ত বেদ অনন্ত বিচারী গুরু আজ্ঞা দেব শিক্ষা কোলে দৈতারী বেদ বর ଦେଇଛନ୍ତି আনন্দ রূপ যোগেশ্বর ଦେଇଛନ୍ତି অনন্ত ঠাকুর গোবিন্দ চরণ ভজ পাইব মুকতি আনন্দ রূপরে দেবে গোবিন্দর সৃষ্টি করুণা যে যোগ পাল করিব তিয়ার অনন্ত বিচার কর আহে নরবর অলেখ ধর্ম রূপে চাহিব যে সৃষ্টি নিরাকার জন্ম রূপে হইব উৎপত্তি ভাল মন্দ বিচারণ করি থাও গুণ এমন্ত পাইব তুম্ভে সকল যে প্রাণ জীব হত্যা ন করিব লাগিଯିବ দোষ অন্তর্যামী পাদ চিত্র লেখিবে গোবিন্দ জীব হত্যা বড় দোষ অটে বড় পাপ এমন্ত যে লাগিଅଛି উৎপত্তির ফল কেমন্ত যে জীব হত্যা করুଅছ সৃষ্টি করুণা কেশব জন্ম হেলানি উৎপত্তি জগতর রূপরেখ নাহি মায়াধর অনন্ত পুরুষ তাহা লেখিবে সংসার জগতর পতি আনিଛନ୍ତି এ ব্রহ্মাণ্ড রূপ যুগনাথপতি দেব গোচর ଏହି ଧ୍ୟାନ ମାନ
କଲେ ଭାବ ଜଗତର ଋଷିକର ତାଙ୍କର ଯେ ପ୍ରାଣ ସକଲ ମହିମା ଡାକ ପଡ଼ିବ ଜଗତ ଜ୍ଞାନ ହଜି ଯିବ ତାହା ନ ରହିବ ଫଳ ଚେତନା ଯେ ହଜିଯିବ ପଡ଼ିଯିବ କାଲ ଅଜ୍ଞାନ ଯେ ପାପ କରି ଖଣ୍ଡିବେ ଦୁର୍ଗତି ଜ୍ଞାନ ରୂପେ ପାପ ମାନ କରି ମହାଜ୍ୟୋତି ଏମନ୍ତ ଯେ ପାପ ଅଟେ ମୁକତିର ଫଳ ସଂସାର ପୃଥିବୀ ଯାକ ପଡ଼ିଯିବ କାଲ ଭୋଗ ଯେ ସଂସାରେ ନଥିବ ଆଉ ଦୁଃଖ ଅନୁସାରେ ଭୋଗ ପାଇବେଟି ସବୁ ଏହି ଫଳ ଗୁଣମାନ କରିବେ ତିଆର ଜଗତ ବ୍ରହ୍ମାଣ୍ଡ ଋଷି ଦେଉଛନ୍ତି ବର ଗୁରୁ ଆଜ୍ଞାତ ସମତି କରିବ ସମସ୍ତ ଏହି ଜ୍ଞାନ ଯୋଗମାନ ଅଟଇ ଯେ କାଳ ବିକାଳ ପଡ଼ିବ ଯାହା ମନରେ ବିଚାର ହୃଦୟ ପାମର ବିନା ଲାଗିବ ଚେତନା ଗୁରୁଦେବ ଆଜ୍ଞା ହେତୁ କରିବେ ପ୍ରମାଣ ଜଗତର ଜ୍ୟୋତି ମହା ବୀର ଅଟେ ଶକ୍ତି ତାହାଙ୍କର ବାନା ନୀତି ବହିବେଟି ସକଳ ଆଦର ମନ କରିବ ବିଚାର ଅନନ୍ତ ଯେ ଜୀବ ସୃଷ୍ଟି କରିନାର ଖାର ସକଳ ଯେ ବିଚାରଣ କରାଇବ ଦୟା ଏମନ୍ତ ଭିଆଣ ମାନ ଲାଗିଥିବ ମାୟା ସକଳ ଜାଣୁଛନ୍ତି ଜ୍ଞାନ ବିଶ୍ୱବାଣୀ ଆସୁଅଛି ଯାହା ମନରେ ବିଚାରିବ ତାହା ବିଶ୍ୱବାଣୀ ରୂପେ ଆନନ୍ଦ ତିଆର ଚକ୍ରଧର ଲେଖିଛନ୍ତି ମହାକାଳ ବିଚାରଣ କରୁଛନ୍ତି ଭୋଗ ସଂସାର ବିଚାର ମନ